ସାୟକ ତୀର୍ଥ ତନୁ ତେଜି ହେବେ ଭବନ ଦେଇପାରି ବହୁ ରଘୁଆଳ ପୁରେ ଦେଖିବିର ବିଚାର କରି ମନେ କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ ଶ୍ରୀରାମ ତ କାଣା ହେଇଛି ହନୁମନ୍ତ ଜୀ ମହାରାଜ ଟିକେ ଦୂରରେ ଥାଇକିରି ଦେଖୁଛନ୍ ଲଙ୍କାପୁରର ସୌନ୍ଦର୍ଯ୍ୟ ସ୍ୱର୍ଣ୍ଣମୟୀ ଲଙ୍କାପୁର ଏବଂ ହନୁମନ୍ତ ଜୀ ମହାରାଜ ଦୂରରେ ଦେଖିକିରି ବିଚାର କରୁଛନ୍ ଯେ ଆହା କେଡ଼େ ସୁନ୍ଦର ଦିଶୁଛେ ଲଙ୍କାପୁର କିନ୍ତୁ ଏ ଲଙ୍କାପୁରରେ କେବଳ ରାକ୍ଷସ ମାନେ ହିଁ ରହୁଛନ୍, ରାକ୍ଷସ ମାନଙ୍କର ବାସ ହିଁ ହେଉଛି ଲଙ୍କାପୁର। ଏବଂ ହନୁମାନଜୀ ପୁଣି ବିଚାର କରୁଛନ୍, ତ ଲଙ୍କାପୁରରେ ଯେନ୍ ଆଡ଼େ ଦେଖିଲେ ରାକ୍ଷସ ମାନେ ଅଛନ୍ ଏବଂ ରଖୁଆଳ ମାନେ ଅଛନ୍, ତୁମେ କେନ୍ତା କରି ଏ ରଖୁଆଳ ମାନେ ମୋତେ ତ ଦେଖି ପକାବେ, ମୁଁ କେନ୍ତା କରି ଏ ଲଙ୍କା ନଗରୀକେ ପ୍ରବେଶ କରିବି। ଏବଂ ସେ ସମୟରେ ହନୁମାନଜୀ କାଣା କରିଛନ୍, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ନାମକେ ନିଜର ହୃଦୟ ଭିତରେ ସ୍ମରଣ କରିଛନ୍ ଏବଂ ଗାଇ ଚାଲିଛନ୍। କାଣା ଗାଇ ଚାଲିଛନ୍? ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ ବୋଲି ଶ୍ୟାମର ରାମଚନ୍ଦ୍ର କି ଜୟ। ତ ରାମ ନାମ ଉଚ୍ଚାରଣ କରିକରି ହନୁମାନଜୀ ଗୋଟେ କଥା ବିଚାର କରିଛନ୍, ଯେ ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଆହା, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ନାମକେ ସ୍ମରଣ କରିକରି, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ନାମକେ ଗାଇକରି ହନୁମାନଜୀ ଗୋଟେ କ୍ଷୁଦ୍ର ରୂପଟେ ମଶା ଯେନ୍ତା ଗୋଟେ ଛୋଟେ ଜୀବ, ହନୁମାନଜୀ ମଧ୍ୟ ଗୋଟେ ଛୋଟେ ରୂପ ଧାରଣ କରିଛନ୍ ଏବଂ ଲଙ୍କା ନଗରୀକେ ପ୍ରବେଶ କରିଯାଇଛନ୍। ନା କାଣା କାଣା ଦେଖିଛନ୍ ଲଙ୍କାପୁରରେ? କାଣା ରାକ୍ଷସ ମାନେ ହନୁମାନଜୀ ମହାରାଜକୁ ଲଙ୍କାପୁରକେ ପ୍ରବେଶ କଲାବେଳେ ଦେଖି ପକାଲେ? ତ ନିଶ୍ଚିତ ଭାବେ ଆପଣମାନେ ଆଗକେ ଶୁଣିବେ, କିନ୍ତୁ ତାର ପୂର୍ବରୁ ଶୁଣିବେ ଗୋଟେ ସୁନ୍ଦର ଭଜନ, ତତେ କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ।